ओं नमो भगवते वासुदेवाय। श्रीमद्भागवत दशम स्कंध पंचचत्वारिंशोऽध्याय। शुक उवाच कहन्ति शुक ब्रह्म ऋषि शृण राजन कुरुवंशी। सेठारु गले बनमाळी देखन्ति पुरजने मिली। चालन्ते प्रभु देवराजा बाटरे मिलिला कुबुजा। सुगंध पेड़ी घेनी काखे चालई पथे तिनी बांके। मुखता दिशई सुंदर कटाक्षे चाहई मधुर। गंध चंदन नित्य नेई कंसर छामुरे भेटई। तार चंदन देखी कंस मने अनेक होए तोष। कुबुजा कृष्णंकु देखिला सभये पथ उपेक्षिला। लाजरे गला आड़ होई देखन्ति राम कृष्ण दुई। कृष्ण मिलिले तार पाखे बोलन्ति किस तोर काखे। हरि हरि बोल। चंदन प्राय कबासई काहाकु देबु एहा नेई। कह तोहर नाम किस दिशुछु एमंत भविष्य। काहार पत्नी तू बोलाऊ पिठिरे तिनी कुज बहु। कि कर्मे होइलु एमंत भय न करी कह सत्य। आम्भे गो अटु सहोदर रोहिणी सुत दामोदर। देखो आम्भर देह शून्य थोकाए देबु कि चंदन। आम्भे होइबु तो समन पाइबु पर लोक धर्म। राजा होइब मने तोष जगते थिब तोर जस। कुबुजा कृष्ण बोल शुणी कहे अमीय रसवाणी। जहा तू पचारिलु स्वामी सकल भूते अंतर्यामी। तू अटु जगत सुंदर दासी मु होइबी तोहर। कंसर अटई निजोगी करई चतुहु सम लागी। स्वामी तनय मोर नाही जन्महु कुबुजा अटई। विरूप देखी मोर शोभा केही नहिले मोते विभा। जाति मोहर घटुआरी जीविका कंस सेवाकारी। पिता मो अपुत्रिक होई काले लभिला स्वर्ग भूई। पितार पुत्र जहु नाही सेवा आबोरी अछि मुहि। मोर चंदने नृपतोष देइछि मोते तिनी देश। बहुत धन रत्न मोर जीवन होइला असार। निष्फल होइला मो देही पूर्वे अर्जिली जाहा मुहि। तो रूप देखी मोर मन निर्मल होइला नयन। इहादे राजा गंध पेड़ी देखाई कृष्ण आगे फेड़ी। राजार गंध ए अटई तुम्भ दुहिंकी ए जोगाई। थोकाए
ଦେବି ଗନ୍ଧ ତୋତେ କଂସ କୋପିବ ଯେବେ ମୋତେ ତାହାକୁ ନାହିଁ ମୋର ଡର ତୁମ୍ଭେ ମୋହର ବଳିଆର ଏମନ୍ତ ବୋଲି ଗନ୍ଧ ଫେଇ ଲେପିଲା କୃଷ୍ଣ ଅଙ୍ଗେ ନେଇ ନାଭିରୁ ଶିର ଯାଏ ବୋଳି ଆନନ୍ଦେ ଦେଲା ହୁଳହୁଳି କପାଳେ ଦେଲା ଠିଆ ଚିତା କର୍ପୂର କସ୍ତୁରୀ ଶୋଭିତା ରାମଙ୍କୁ କଲା ସେହି ମତ ଦେଖି ହସନ୍ତି ଗୋପୀନାଥ ଦୟାସାଗର ଦାମୋଦର ଧଇଲେ କୁବୁଜାର କର ବେନି ଚରଣେ ପାଦ ଦେଇ ଓଷ୍ଠରେ ଅଙ୍ଗୁଳି ଲଗାଇ ଅଳପ କରି ଦେଲେ ଟେକି ପୋଏ ହସନ୍ତି ତାହା ଦେଖି ଲାଗନ୍ତେ ଚକ୍ରଧର କର ତକ୍ଷଣେ ହୋଇଲା ସୁନ୍ଦର ତାତିନି କୁଜ କେଣେ ଗଲା ରୂପେଣ ଅନଙ୍ଗ ମୋହିଲା ହୋଇଲା ଅପୂର୍ବ କାମିନୀ ଦେଖି ଟଳିବେ ସୁର ମୁନି ଜଗତେ ନାହିଁ ପଟାନ୍ତର ଦିଶଇ ଅତ୍ୟନ୍ତ ସୁନ୍ଦର ଦେଖି ଚକିତ ଦେବତାଏ କୃଷ୍ଣ ହୁଁ ଆନେ ନ ଯୋଗାଏ କୁବୁଜା ନିଜ ରୂପ ଚାହିଁ କୃଷ୍ଣଙ୍କୁ ଦେଖି ବିଚାରଇ ଏତ ଅନାଦି ବିଶ୍ୱକର୍ମା ନାହିଁ ନା ଜଗତେ ଉପମା ଏ ମୋତେ କଲା କି ସୁନ୍ଦର ଏ ଯେ ମୋହର ନିଜ ବର ଅନେକ ଅଛି ମୋର ଭାଗ୍ୟ ଦୈବ କରିଛି ସଂଯୋଗ ଏମନ୍ତେ କୁବୁଜା ବିଚାରି ଧଇଲା କୃଷ୍ଣର ଉତ୍ତରୀ ଲଜ୍ଜାହୀନ କଲା ରାମଙ୍କୁ ବୋଇଲା ଆସ ମୋ ଘରକୁ ମୋର ମନ୍ଦିରେ ଆଜ ରହି କାଲି ଭେଟିବ ନୃପ ସାଇଁ ତୁ ମୋତେ କଲୁ ଏଡ଼େ ରୂପ ଭୋନାଥ ନ କରିବା କୋପ ଏ ଦେହ ହେଲେ ଆନେ ଭୋଗ୍ୟ ଅନଳେ କରିବି ସଂଯୋଗ ତୁ ଆଜ ଗଲେ ମୋତେ ଛାଡ଼ି ବଜ୍ର ପଡ଼ିବ ଶିରେ ମାଡ଼ି ଜୀବନ ରଖ ମୋର ଆଜ ଶୁଣି ପାଇଲେ କୃଷ୍ଣ ଲାଜ ଗୋପ କୁମର ଅଙ୍କୁଅ ନାଇଁ ବୋଇଲେ କୁବୁଜିରୁ ହାଇ ଆମ୍ଭେ ଗୋଥିଲୁ ଗୋପପୁରୀ ରାଜା ଅଣାଇ ଅଛି ଧରି କାଲି ଭେଟିବୁ ନୃପବର ଛାମୁରେ ଦେଇ ଘୃତସର ମେଲାଣି ଦେଲେ କଂସରାଏ ସଙ୍ଗେ ନଥିବେ ଗୋପ ପୋଏ ଏବେ ଅଛନ୍ତି ସଙ୍ଗେ ଯେତେ ଦଣ୍ଡେ ହେନ ଛାଡ଼ନ୍ତି ମୋତେ ମୋହର ଜ୍ୟେଷ୍ଠ ହଳଧର ଦେଖ ଏ ଧରିଛନ୍ତି କର ରାଜା ମେଲାଣି ଘେନି ଶିରେ ଏହାଙ୍କୁ ପେଶି ଗୋପପୁରେ ନିଶ୍ଚୟ ଯିବି ତୋର ଘର ସଙ୍ଗେ ନଥିବେ ହଳଧର ଏମନ୍ତେ ପ୍ରଭୁ ଭଗବାନ ତୋଷିଲେ କୁବୁଜାର ମନ କୁବୁଜା ବେନି କର ଯୋଡ଼ି ପୁଣି କହିଲା ପାଏ ପଡ଼ି ମୁଁ ଯାଇ ମଣ୍ଡୁଅଛି ଘର ଭୋନାଥ ବିଳମ୍ବ ନ କର ମୁଁ ତୋତେ ନ ପାରିଲେ ଦେଖି ଉପାଡ଼ି ପକାଇବି ଆଖି ମନ ମୋ ଅଛି ତୋର ତହିଁ ଉଛୁର ନ କର ଗୋସାଇଁ ଉତ୍ତରୀ ଛାଡ଼ିଲା କୁବୁଜା କୃଷ୍ଣ ବୋଇଲେ ଘରେ ଯା ଗୋବିନ୍ଦ ପାଦେ ଚିତ୍ତ ଦେଇ କୁବୁଜା ଗଲା ତୋଷ ହୋଇ ଥିଲା ଯେ ବିପ୍ର ଜଗନ୍ନାଥ ଗୋଡ଼ାଇ ଅଛି କୃଷ୍ଣ ପଥ ହରି ହରି ବୋଲ ଗୋବିନ୍ଦ ଜାନ୍ତେ ଆଗ ସରି ପଡ଼ିଲା ଧନୁ ଘରେ ହୁରି ବାଟେ ଯେ ଥିଲେ ବଣି ଯାରେ ପସରା ଘେନି ଯେ ଯାହାରେ ରାମ ଗୋବିନ୍ଦ ମୁଖ ଦେଖି ନିର୍ମଳ କଲେ ଚର୍ମ ଆଖି ଯେ ଝାରେ ଘେନି ଉପହାର ପୁଷ୍ପତାମ୍ବୁଳ ଗନ୍ଧ ସାର ଗୋପାଳ କୁମରଙ୍କ ମେଳେ ପୂଜିଲେ ବସୁଦେବ ବାଳେ କାମିନୀ ଚାହିଁ କୃଷ୍ଣ ମୁଖ କନ୍ଦର୍ପ ବାଣେ ମନ ଦୁଃଖ
କୃଷ୍ଣର ଦେହେ ଦେଇ ଡୋଳ କେଶବ ସନ ଅସମ୍ଭାଳ ମଥୁରା ପୁର ଲୋକେ ଚାହିଁ ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ ରାଜାର ଧନୁ ଘର କାହିଁ ଆମ୍ଭଙ୍କୁ ଦେଖାଅ ସିନେଇ ରାଜା ହିଁ ଅଛନ୍ତି ଅଣାଇ ଆମ୍ଭେ ଦେଖିବୁ ଧନୁ ଯାଇ ହରି ହରି ବୋଲ ଲୋକେ ହୋଇଲେ ଆଗୁସାର ପଛେ ଗୋବିନ୍ଦ ହଳଧର ଗୋପକୁମରେ ଗଲେ ଆଗେ ମିଳିଲେ ଧନୁ ଘର ଲାଗେ ଦେଖିଲେ ରାଜା ଧନୁ ଘର ଉତ୍ସବ ମଣ୍ଡଣୀ ବ୍ୟବହାର ଧ୍ୱଜ ପତାକା କେରା କେରା ତୋରଣେ ମୁକୁତାର ଝରା ଚାନ୍ଦୁଆ ଟାଣି ଫୁଲମାଳ ଚିତ୍ର ବିଚିତ୍ରେ ମଣ୍ଡି ଚାଳ ଶପଥ ଖମ୍ବେ ଧନୁ ଡେରି ବାଜଇ ମର୍ଦଳ ମହୁରୀ ସୁବର୍ଣ୍ଣ ଘଣ୍ଟି ଧନୁ ହୁଳେ ଲମ୍ବେ ମୁକୁତା ରତ୍ନମାଳେ ବିବିଧ ଚାମର ଖଞ୍ଜଣି ଇନ୍ଦ୍ରର ଧନୁ ପ୍ରାୟ ମଣି ବାଜଇ ବୀର ତୁର ନାଦ କେ କହୁ ଧନୁର ସମ୍ପଦ ଅନେକ ଦେଶୁ ରାଜା ମାନେ ମିଳିଲେ କଂସର ଭୁବନେ ଧନୁ ଦେଖନ୍ତି ନର ନାରୀ ଅଙ୍ଗେଣ ଅଳଙ୍କାର ଭରି ଆନନ୍ଦ ହୋଇ ଯୁଥ ଯୁଥ ଗହଳ ଧନୁ ଘର ପଥ କାମିନୀ ଦିଅନ୍ତି ହୁଳ ହୁଳି ମିଳିଲେ ରାମ ବନମାଳି ପାହାରି ଧନୁ ଦ୍ୱାରେ ରହି ଭିତରେ ନ ଦିଅନ୍ତି ଯାଇ କୃଷ୍ଣ ବୋଲନ୍ତି ଛାଡ଼ ଦ୍ୱାର ଆମ୍ଭେ ଦେଖିବୁ ଧନୁ ଘର ଶୁଣି ପାହାରି ପର ଜ୍ୱଳି ରାମକୃଷ୍ଣଙ୍କୁ ଦିଅନ୍ତି ଗାଳି ତୁମ୍ଭେ ଯେ ସ୍ୱଭାବେ ଗୋପାଳ ରାଜ୍ୟ କି କରୁଅଛ ଗୋଳ ତୁମ୍ଭର କୂଳ ମୂଳ ନାହିଁ ବନେ ଚରାଉଥାଅ ଗାଈ ଆମ୍ଭଙ୍କୁ ରାଜା ଆଜ୍ଞା ନାହିଁ ଦ୍ୱାର ଛାଡ଼ିବୁ କାହିଁ ପାଇଁ ରାଜାଙ୍କ ଆଗେ ଜଣାଇଲେ ଏଥେ ପଶିବ ତୁମ୍ଭେ ଭଲେ ଶୁଣି ବୋଇଲେ ଦାମୋଦର ଆମ୍ଭର ପାଇଁ ଧନୁ ଘର ରାଜା ଅକ୍ରୁର ପଠିଆଇ ଆମ୍ଭଙ୍କୁ ଅଛଇ ଅଣାଇ ଆମ୍ଭର ପାଇଁଟି ଉତ୍ସବ ହସି ବୋଲନ୍ତି ପଦ୍ମନାଭ ପାହାରି ନ ଛାଡ଼ନ୍ତି ଦ୍ୱାର ଆଗ ହୋଇଲେ ହଳଧର ଦେଖି ବେଢ଼ିଲେ ଆସିଲୋକେ କୋପେ ଜାକିଲେ ବେନିକାଖେ ଭୁଜ ଓପାଡ଼ି ପକାଇଲେ ଦେଖି ଥୋକାଏ ପଳାଇଲେ ଦ୍ୱାର ଅର୍ଗଳି ଭାଙ୍ଗିଗଲା ପାହାରି ଦ୍ୱାର ଛାଡ଼ିଦେଲା ପୁଣି ଯେ ଶସ୍ତ୍ରମାନ ଧରି ରାଗେଣ ଧାଇଲେ ପାହାରି ରଜନୀ ମୁଖେ ଗୋଳବାଣୀ ପଳାନ୍ତି ନର ନାରୀ ଶୁଣି ରୋହିଣୀ ସୁତ ଆଗ ହୋଇ ଯଷ୍ଟି ପ୍ରହାର କଲେ ନେଇ କେଶ ଧରିଣ ହଳଧର ବୁଲାଇ ଫିଙ୍ଗିଲେ ଭୂମିର ସତେ ପାହାରି ଗଲେ ନାଶ ମାଇଲେ ରାମ ହୃଷିକେଶ ତକ୍ଷଣେ ସେଠା ବରୁ ଚଳି ପୁଣି ବହୁତ ଯୋଦ୍ଧା ମିଳି ଅନେକ ସୈନ୍ୟ ଜଗିଥିଲେ ରାମକୃଷ୍ଣଙ୍କୁ ଓଗାଳିଲେ କରେଣ ଶସ୍ତ୍ରମାନ ଧରି ଓଗାଳି କଲେ ଦ୍ୱାର ପାରି ଏଡେରେ ସାହସ ତୁମ୍ଭର ପଶିଲ ଆସି ଧନୁ ଘର ଗୌଡ଼ ହୋଇ ଏଡେ ଟାଣ ମଥୁରା କଲରଣ ଭଣ ବୋଲାଅ ନୃପତି ଭଣଜା ତହୁଁ ଅଣାଇ ଅଛି ରାଜା ରାଜା ସୁହୃଦ ପଣ ଯହୁଁ ସେ ଘେନି ନ ମାରନ୍ତି କେହୁ ରଜକ ମୁଣ୍ଡ ଛିଣ୍ଡାଇଲ ରାଜାର ବସ୍ତ୍ର ଜୁର
କଲ କୁବୁଜା ଚତୁଃସମ ପେଡ଼ି ହାତରୁ ଘେନିଲ ଉଛୁଡ଼ି ଏବେ ପଶିଲ ଧନୁ ଘରେ ମାଇଲ ସତେ ଦ୍ୱାର ପାଳେ ଶସ୍ତ୍ର ଧରିଣ ଯୁଦ୍ଧ କଲେ ଏମନ୍ତ ବୋଲି ଆକ୍ରୋଶିଲେ ପୋଏ ଲଉଡ଼ି ମାନ ଘେନି ଦୈତ୍ୟଙ୍କୁ ପିଟିଲେ କପୁଣି ଗୋପାଳେ ବୋବି ଦେଇ ଉଠି ପ୍ରହାର କଲେ ଦୃଢ଼େ ଯଷ୍ଟି ଜଣ ଜଣକେ 10-20 ଗୋପାଳ ବଳ ନୋହେ ଶେଷ ଗୋଳ କରିଣ ପ୍ରହାରିଲେ ଅସୁରେ ରହି ନ ପାରିଲେ ତ୍ରାସ ପାଇଣ ପଳାଇଲେ ଥୋକାଏ ପ୍ରାଣ ହରାଇଲେ ପଶିଲେ ରାମ ଦାମୋଦର ଗୋପ କୁମରଙ୍କ ସଙ୍ଗର ଗୋବିନ୍ଦ ପଶି ଅତି ଖରେ ଧନୁ ଧଇଲେ ବାମ କରେ ଇନ୍ଦ୍ରର ଧନୁ ପ୍ରାୟ ଶୋଭା ରାମ ବୋଇଲେ ଗୁଣ ଦେବା ଧନୁରେ ଅଛି କେତେ ବଳ ଗୁଣ ଘେନିଲେ ନନ୍ଦବାଳ ଗୋବିନ୍ଦ ପାଦେ ଧନୁ ମାଡ଼ି ହୁଳେ ବସାଇ ଧନୁ ଭିଡ଼ି ତୋଳିଲେ ବାମ ଭୁଜେ ହରି ଗୁଣ ଟଙ୍କାରି ନାଦ କରି ଦକ୍ଷିଣ କର୍ଣ୍ଣ ଯାଏ ଟାଣି ବଳ ଆଞ୍ଚିଲେ ଚକ୍ର ପାଣି ଧନୁ ହୋଇଲା ବେନି ଖଣ୍ଡ ଶବଦ କଲା ପରଚଣ୍ଡ ଶୁଭିଲା ବ୍ରହ୍ମଲୋକ ଯାଏ କଂସ ପାଇଲା ମନେ ଭଏ ପାହାରି ଥିଲେ ଯେ ପଳାଇ ଅଇଲେ ଧନୁ ଭଗ୍ନ ଚାହିଁ ମାରନ୍ତି ନାନା ଶସ୍ତ୍ର ଘେନି ଚହଳେ କମ୍ପଇ ମେଦିନି ଦେଖି ଧାଇଁଲେ ହଳଧରେ ଭାଜିଲା ଧନୁ ଘେନି କରେ ବୁଲାଇ ପିଟିଲେ କୋପରେ ପାହାରି ଗଲେ ଯମପୁରେ ରାଜାର ଯେତେ ବଳ ଥିଲେ ରାମର ହସ୍ତେ ପ୍ରାଣ ଦେଲେ ଦକ୍ଷିଣ ଅନନ୍ତ ମୂରତି ଭୟ କମ୍ପଇ ସୁରପତି କମ୍ପିଲେ 10 ଦିଗ ପାଳେ ଚହଳ ଆକାଶ ମଣ୍ଡଳେ ନିମିଷ ମାତ୍ରେ ଧନୁ ଭାଙ୍ଗି କଂସର ବଳ ଦର୍ପ ଗଞ୍ଜି ଗୋବିନ୍ଦ ହୋଇଲେ ବାହାର ଗୋପ କୁମରେ ହଳଧର ଦେଖିଲେ ରବି ଅସ୍ତ ଗଲା ହସି ବୋଲନ୍ତି ନନ୍ଦବାଳା ଚାଲ ହୋ ଯିବା ନିଜ ସ୍ଥାନ କାଲି ଯେ ରାଜା ଦରଶନ ଏମନ୍ତ ବୋଲି ବାହୁଡ଼ିଲେ ମଥୁରା ତୋଟାରେ ମିଳିଲେ କହନ୍ତି ସୁକ ମୁନିବର ଶୁଣ ରାଜନର ସଭର ହରି ହରି ବୋଲ ଅକ୍ରୂର ମୁଖ ଚାହିଁ କୋପେ ଯାହା ବୋଇଲେ ନାରୀ ଗୋପେ ବୋଇଲେ ମଥୁରା ଭୁବନେ ଭାଗ୍ୟଟି କଲେ ନାରୀ ଜନେ ତାହାଙ୍କ ନୟନ ଆନନ୍ଦ ଦେଖିବେ ପୂର୍ଣ୍ଣମୀର ଚାନ୍ଦ ଦକ୍ଷିଣ ରାମ କୃଷ୍ଣ ମୁଖ ଖଣ୍ଡିବେ କୋଟି ଜନ୍ମ ଦୁଃଖ ସେ କଥା ହୋଇଲା ସ୍ୱରୂପ ଦେଖିଲେ ରାମ କୃଷ୍ଣ ରୂପ ଗୋପାଳେ ଦେଖି ମଧୁପୁର କହନ୍ତି ନନ୍ଦର ଛାମୁର ଆମ୍ଭେ ତ କୃଷ୍ଣ ସଙ୍ଗେ ଥାଇ ମଥୁରା ଦେଖିଲୁ ଗୋସାଇଁ ନିର୍ମଳ ହୋଇଲା ନୟନ ଆମ୍ଭ ଜୀବନ କଲୁ ଧନ୍ୟ ନନ୍ଦ ଯେ ଘେନି ବେନି ସୁତ କୋଳେ ବସାଇ ତୋଷ ଚିତ୍ତ ଚୁମ୍ବନ ଦେଲେ ନନ୍ଦରାଏ ପାଖେ ବସିଲେ ବେନି ପୋଏ ସ୍ନାହାନ କରାଇ ହରସ ଭୁଞ୍ଜାନ୍ତି ରାମ ହୃଷିକେଶ ଛେନା ଗୋଟିକା ଦୁଧ ସର ଗୋରସ ଅନେକ ପ୍ରକାର ଗୋପସୂତଙ୍କୁ ଘେନି ସଙ୍ଗେ ଭୁଞ୍ଜନ୍ତି ରାମ କୃଷ୍ଣ ରଙ୍ଗେ ମଣୋହି ସାରି ଭଗବାନ ଶୀତଳ ଜଳେ ଆଚମନ କର୍ପୂର ମୁଖ ବାସ ଗୁଆ ତାମ୍ବୁଳ ଭୁଞ୍ଜନ୍ତି ବିଡ଼ିଆ ଗନ୍ଧ ଚନ୍ଦନ ଅଙ୍ଗେ ବୋଳି ବସିଲେ ରାମ ବନମାଳି ଚାମର ଗୋପ ପୁଅ କରେ ଢାଳନ୍ତି ନାନା ଗୀତ ସ୍ୱରେ ପୁଷ୍ପବରସି ସ୍ତୁତି କରି ଶୋଇଲେ ରାମ ନର ହରି କହଇ ଦାସ ଜଗ
ଜଗନ୍ନାଥ କୃଷ୍ଣ ଚରଣେ ଦେଇ ଚିତ୍ତ ବୋଲନ୍ତି ସୁକ ମୁନିବର କୃଷ୍ଣ ଚରିତ ସୁଧାସାର ରଜନୀ ହୋଇଲା ବହୁତ କଂସକୁ ଜଣାଇଲା ଦୂତ ଶୁଣନ୍ତୁ ଭୋଜ ନୃପ ଇନ୍ଦ୍ର ଅବନୀପତି କୁଳଚନ୍ଦ୍ର ଅକ୍ରୂର ରାମକୃଷ୍ଣ ବେନି ଗୋପ ବାଳକ ନନ୍ଦ ଘେନି ତୋଟାରେ ପ୍ରବେଶ ହୋଇଲେ ନଗ୍ର ବିହାର କରିଗଲେ ଗୋପାଳ ପୁଅ ସଙ୍ଗେ ଘେନି ଦାଣ୍ଡେ ଆସନ୍ତେ ଭାଇ ବେନି ରଜକ ବସ୍ତ୍ର ଘେନି ଯାନ୍ତେ ଗଉଡ଼େ ବେଢ଼ିଲେ ତୁରିତେ ରଜକେ କଲେ ପ୍ରାଣେ ନାଶ ଫେଡ଼ିଣ ମଢ଼ି ଆଳବାସ ଯେ ଯାହା ମତେ ଜୁର କଲେ ମାଳିର ଦ୍ୱାରେଣ ମିଳିଲେ ଭଏଣ ଫୁଲ ଦେଲା ମାଳି ତହୁଁ ଅଇଲେ ବେଗେ ଚଳି କୁବୁଜା ଚତୁ ସମପେଡ଼ି କାଖରୁ ଘେନିଲେ ଉଛୁଡ଼ି ଗନ୍ଧ ଚନ୍ଦନ ଚତୁସମ ବୋଳି ହୋଇଲେ କୃଷ୍ଣ ରାମ ସଳଖ କଲେ ତିନି ବାଙ୍କ ଦେଖିଲେ କଟକର ଲୋକ କିସେ ଈଶ୍ୱର ଅଂଶେ ଜାତ ଏକଥା ଲୋକେ ବିପରୀତ ଶୁଣତୁ ବୀର ଭୋଜ ବଂଶୀ ଗଉଡ଼େ ଧନୁ ଘରେ ପଶି ସତେ ପାହାରି ନାଶ କଲେ ଅନେକ ସୈନ୍ୟ ମାଇଲେ ଧନୁ ଆମଞ୍ଚି ଗୁଣ ଦେଲେ ଓଟାରିବେନି ଖଣ୍ଡ କଲେ କଟକେ ପଡ଼ିଲା ଚହଳ ଭାଜିଲେ ହାଟ ବଣିଜାର ତୋଟାରେ ରନ୍ଧନ ଭୋଜନ ସୁଖେଣ କଲେ କଶୟନ ବାରତା କହିଲା କଦୂତ କଂସ ଭାଳଇ ଭୟ ଚିତ୍ତ ରଜନୀ ହୋଇଲା ଅପାର ଶୁଣ ହୋ ରାଜାର ବିଚାର ଧନୁର ଭଗ୍ନ କଥା ଶୁଣି କୃଷ୍ଣର କର୍ମ ମନେ ଗୁଣି ରଜକେ ପେଶି ଯମପୁର ମୋହର ବସ୍ତ୍ର କଲେ ଜୁର କୁବୁଜା ଗନ୍ଧ ବଳେ ନେଇ ସୁନ୍ଦର କଲେ ତାର ଦେହି ଏବେ ଭାଙ୍ଗିଲେ ଧନୁ ମୋର ବାଳକେ ଏଡେ ବଳିଆର ଧନୁ ଘରେଣ ଯୋଦ୍ଧା ଯେତେ ସମସ୍ତେ ମଲେ ତାଙ୍କ ହସ୍ତେ ନନ୍ଦର ଘରେ ବାଳ କାଳେ ଯେତେ ଅସୁର ମୋର ଗଲେ ସବୁ ମାଇଲେ ବେନି ଭାଇ ବନେ ଚରାଉଥାନ୍ତି ଗାଈ ଏବେ ମୁଁ କରିବି କେମନ୍ତ ଅଛନ୍ତି ମାଲ ଯେ ମାହୁନ୍ତ ଗଜ ମୁଁ ଅଛି କୁବଳୟା ନ ଜାଣି ବିଧାତାର ମାୟା କେମନ୍ତେ ରଖିବି ଜୀବନ ଏମନ୍ତ ଭାଳି ଛନ୍ନ ଛନ୍ନ ନିଦ୍ରା ନ ମାଡ଼ଇ ନୟନେ ଭାଳଇ ଅତି ଭୟ ମନେ ପୁଣି କ୍ଷଣକେ ନିଦ୍ରା ମୋହି ସଭଏ ପୁଣି ଚିଆଇ ଦେଖଇ ସ୍ୱପ୍ନ ନାନା ବର୍ଣ୍ଣ ମରଣ ହେତୁଙ୍କର ଚିହ୍ନ ସୁବର୍ଣ୍ଣ କାନ୍ଥେ ଦେହ ଛାଇ ଦେଖଇ ତାର ମୁଣ୍ଡ ନାହିଁ ଦର୍ପଣେ ଆଦିତ୍ୟର ଜ୍ୟୋତି ରାତ୍ରେ ଦେଖଇ ଭୋଜପତି ଦୀପେ ଦିଶନ୍ତି ଦୁଇ ଦୁଇ ଚନ୍ଦ୍ର ହିଁ ତେମନ୍ତ ଦିଶଇ ଛାୟାର ଦେହେ ଛିଦ୍ରମୟେ ନିଶ୍ୱାସ ଶୁଭେ ଶଙ୍ଖ ପ୍ରାୟେ ସୁବର୍ଣ୍ଣ ପ୍ରତିମାଏ ବୃକ୍ଷେ କଂସକୁ ଦିଶଇ ପ୍ରତ୍ୟକ୍ଷେ ବୃକ୍ଷର ଡାଳେ ପଶୁଗଣ ବରାହ ଶୃଗାଳ ହରିଣ ମୃତ୍ୟୁପିଣ୍ଡକୁ କରି କୋଳ ସାନନ୍ଦେ ଗୀତ ନାଦେ ଭୋଳ ଗର୍ଦ୍ଦଭ କନ୍ଧେ ଚଢ଼ି ଯାନ୍ତେ ବିଷ ଭକ୍ଷଇ ଲୌହ ପାତ୍ରେ ତୈଳେ ସିକ୍ତ ଦିଗମ୍ବର ହୃଦରେ ରଙ୍ଗ ପୁଷ୍ପମାଳ ଦକ୍ଷିଣ ଦିଗେ ଯାଏ ଧାଇଁ ଚୂଳ ବନ୍ଧନ ଶିରେ ନାହିଁ ହେମନ୍ତ ଦେଖ ଈଶ୍ୱପନ କ୍ଷଣ କ୍ଷଣକେ ମୁହ୍ୟମାନ ହରି ହରି ବୋଲ ଏମନ୍ତେ ପାହିଲା ରଜନୀ କଂସ ଭାଳଇ ଭୟ ଘେନି ଯେ ମନ୍ତ
ଦେଖିଲି ସ୍ୱପନ ନିଶ୍ଚୟେ ହୋଇଲା ମରଣ। କଂସ ଜାଣଇ ଯୋଗ ବଳେ ଗୋବିନ୍ଦ ମାରିଅଛି ବେଳେ, ସେବେଳେ ନହିଲି ମୁଁ ମୋକ୍ଷ ଏବେ ତ ଦେଖିବି ପ୍ରତ୍ୟକ୍ଷ। ଉଦେ ହୋଇଲେ ଦିନ କର କଂସ ହିଁ ହୋଇଲା ବାହାର। ରଙ୍ଗ ସଭାରେ ବିଜେ କଲା ରାଜା ମାନଙ୍କୁ ଅଣାଇଲା। ଆସି ଯେ ଥିଲେ ରାଜା ଗଣେ କଂସ ଡାକଇ ଜଣେ ଜଣେ। ରାଜାଏ ସମ୍ବରର ମୂଳେ ନାରକାସୁର ଶିଶୁ ପାଳେ। ବଜ୍ର କବଚ ବାଣାସୁର ପୁଣ୍ଡ୍ରକ ସାଲ୍ୱ ଦନ୍ତ ବକ୍ର। ଯୋଜନା ବାହୁ ବଜ୍ର ନାଭ ଏ ଆଦି ଯେତେକ ଦାନବ। ଏମାନେ ମହିପତି ଛଳେ ଆସିଅଛନ୍ତି ସୈନ୍ୟ ବଳେ। କାହାର ଭାଇ ପୁତ୍ର ନାତି କେ ଆପେ ଖଟଇ ନୃପତି। କ୍ଷତ୍ରିୟର ବିଷୋମ ବଂଶ କଂସର ଯେତେକ ବିଶ୍ୱାସ। ହରି ହରି ବୋଲ। ନୃଗ କଳିଙ୍ଗ ଭଦ୍ରସେନ ବିଦେହ ନୈଷ ଧରାଜନ। କଂସର ପ୍ରିୟ ପଣେ ଆସି ମିଳିଲେ ସୋମ ସୂର୍ଯ୍ୟ ବଂଶୀ। ଦଇବେ ଭୋଜ ଦଣ୍ଡଧାରୀ ଅନେକ ମଞ୍ଚା ଅଛି କରି। ମଣ୍ଡିଛି ନାନା ଉପହାରେ ନିର୍ମଳ ଦର୍ପଣ ଛାମୁରେ। ବିବିଧ ମତେ ବସ୍ତ୍ର ଦେଇ ଉପରେ ଚାନ୍ଦୁଆ ଖଞ୍ଜାଇ। ଲମ୍ବଇ ମୁକୁ ତାର ଝରା ମାଳା କୁସୁମ କେରା କେରା। କାଞ୍ଚନମୟ ସିଂହାସନ ଦେଖିଲେ ତୋଷ ହୋଏ ମନ। ସୁଗନ୍ଧ ଧୂପ ଦୀପ ମାତ୍ର ଉପରେ ସ୍ୱହେ ଧ୍ୱଜ ଛତ୍ର। ରାଜାଏ କଂସ ଆଜ୍ଞା ପାଇ ମଞ୍ଚାରେ ବସିଛନ୍ତି ଯାଇ। ରାଜା ଗୋଟିକେ ଏକ ମଞ୍ଚା ସକଳ କରିଅଛି ସଞ୍ଚା। ତାହାଙ୍କୁ ପୂଜି ଜଣେ ଜଣେ ଚନ୍ଦନ କୁସୁମ ବସନେ। ବିବିଧ ମତେ ଭୋଗ ଦେଇ କହଇ ରାଜାଙ୍କୁ ଅନାଇ। ତୁମ୍ଭେ ସକଳ ବନ୍ଧୁ ଜନେ କହଇ ଶୁଣ ସାବଧାନେ। ବସୁଦେବର ପୁତ୍ର ଦୁଇ ବଢ଼ିଲେ ଗୋପପୁରେ ଥାଇ। ଭିଣୋଇ କଲା ଏଡ଼େ ଛନ୍ଦ ମୋତେ ଯେ ନଗଣଇ ନନ୍ଦ। ଅନେକ ବଳ ମୋର ଥିଲେ ରାମ ଗୋବିନ୍ଦ ସଂହାରିଲେ। ବଳେ ମୋ ଧନୁ ହିଁ ଭାଙ୍ଗିଲେ ପାହାରି ମାନଙ୍କୁ ମାଇଲେ। ରଜକ ମାରି ବସ୍ତ୍ର ଜୁର ଗନ୍ଧ ଛଡ଼ାଇ ନେଲେ ମୋର। ଗୌଡ଼ ମେଳି ଏଭିଆଇ ମୋତେ ମାରିବେ ବେନି ଭାଇ। ଏବେ ମୁଁ ଅଣାଇଲି ଧରି ତାତ ଜନନୀ ଆଦି କରି। ହସ୍ତିର ହସ୍ତେ ମରାଇବି ଏମନ୍ତେ ବୈରୀ ସାଧିବି। ଯେବେ ସେଠାରୁ ଉବୁରିବେ ମାଲଙ୍କ ହସ୍ତେ ପ୍ରାଣ ଦେବେ। ମଞ୍ଚାରେ ବସି ପିତା ମାତା ଦେଖିବେ ପୁତ୍ରଙ୍କର ହତ୍ୟା। ତୁମ୍ଭେ ସକଳ ଦେଖୁଥିବ ମୋହର ଶତ୍ରୁ ନାଶ ଯିବ। ସେ ମୋର ଭଗ୍ନୀର କୁମରେ ଦ୍ରୋହ ପାଞ୍ଚିଲେ ମୋହଠାରେ। ତୁମ୍ଭେ ମୋହର ବନ୍ଧୁ ଶୁଣ କହିଲି ହିତ କଥା ପୁଣ। ଏମନ୍ତ ବୋଲି ଭୋଜ ସାଇଁ ରାଜାଙ୍କୁ ମଞ୍ଚାରେ ବସାଇ। ବାଜଇ ବୀର ତୁର ବାଦ୍ୟ କେ କହୁ କଂସର ସମ୍ପଦ। ଚାଣୁର ମୁଷ୍ଟି କର ମିଳେ ସଲ ତୋଷଳ ଚାରି ମାଲେ। ଏହାଙ୍କ ତୁଲେ ସତେ ମାଲ ଅଣାଇ କହେ ଭୋଜ ପାଳ। ତୁମ୍ଭର ବଳେ ମୋ ଭରସା ଆଜ ମୋ ପୁରାଇବ ଆଶା। ନନ୍ଦ ଗୋପାଳଙ୍କୁ ଅଣାଇ ଗୋରସ ଭଣ୍ଡାରେ ଥୁଆଇ। ମଞ୍ଚାରେ ନେଇ ବସାଇଲା ସମର ଦେଖିବୁ ବୋଇଲା। ବସୁଦେବର ପୁତ୍ର ଦୁଇ ଘରେ ଲୁଚାଇ ଥିଲୁ ନେଇ। ବସୁଦେବର ମିତ୍ର ପଣୁ ତୋହ
ମୋହର ଦୋଷ ନାହିଁ ତେଣୁ ବନ୍ଧୁର ହିତ କଲୁ ଯେବେ ତାଙ୍କ ମରଣ ଦେଖ ଏବେ ନନ୍ଦକୁ ମଞ୍ଚାରେ ବସାଇ ବୋଲଇ ପାତ୍ର ମନ୍ତ୍ରୀ ଚାହିଁ ତୁମ୍ଭେ ହୋ ଥିବ ମୋର ପାଖେ ମଞ୍ଚାରେ ବସି ଦେଖ ସୁଖେ ଆପଣି ମଞ୍ଚାରେ ବସିଲା ଦୂତଙ୍କୁ ରାଇ ଆଜ୍ଞା ଦେଲା ବେଗରେ ଯାଅ ମଧୁବନ ରାମକୃଷ୍ଣଙ୍କୁ ଧରି ଆଣ ହରି ହରି ବୋଲ କଂସର ଆଜ୍ଞା ଘେନି ଶିରେ ଦୂତେ ଚଳିଲେ ଧାତିକାରେ ବୋଲଇ ଦାସ ଜଗନ୍ନାଥ ଭେଟିଲେ ରାମ ଗୋପୀନାଥ ସେ ରାମ କୃଷ୍ଣର ଚରଣେ ସୁଜନେ ଚିନ୍ତ ଅନୁକ୍ଷଣେ ଗୋବିନ୍ଦ ଆଜ୍ଞା ଶିରେ ଲଇଁ ଯାହା ବା ପାରିଲଇଁ କହି କହିଲେ ପ୍ରଭୁ ଚକ୍ରଧର ପୁରାଣର ସଗୀତ ସାର ଏଣୁ ନ କର ଖେଦ ମନ ସବୁରି ପ୍ରଭୁ ଭଗବାନ ରୂପ ଅରୂପ ଜ୍ଞାନ ଗୁରୁ ଯାହା ମହିମା ମହାମେରୁ କୃଷ୍ଣ ଚରଣେ ମନ ଦେଇ ସଂସାରୁ ତର ଏହା ଗାଇ ଏଣେ ହୋଇବ ଭବୁ ପାର ତାରିବେ ଦେବ ଦାମୋଦର ଦୟା ସାଗର ରାମ ହରି ବିପଦୁ ଧରିବେ ଉଦ୍ଧରି ଭାବେ ଦୟା ସାଗର ରାମ ହରି ଭାବେ ବିପଦୁ ଧରିବେ ଉଦ୍ଧରି ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ମଲ୍ଲରଙ୍ଗ ଉପବର୍ଣ୍ଣନଂ ନାମ ପଞ୍ଚଚତ୍ୱାରିଂଶୋऽଧ୍ୟାୟ।